ସ୍ୱାଗତ ଜଣାଉଛି ମାଇ ଏଞ୍ଜେଲ ହେଲ୍ଥ କେୟାର ୟୁଟ୍ୟୁବ୍ ଚ୍ୟାନେଲରେ। ଏଥିରେ ଆୟୁର୍ବେଦା, ହେଲ୍ଥ, ହୋମ୍ ରିମେଡି ଏବଂ ହେଲ୍ଥି ରେସିପିସ୍ ବିଷୟରେ ରିସର୍ଚ୍ଚ ବେସ୍ଡ ଭିଡ଼ିଓ ପାଇପାରିବେ। ସବସ୍କ୍ରାଇବ୍ କରନ୍ତୁ ମାଇ ଏଞ୍ଜେଲ ହେଲ୍ଥ କେୟାର ୟୁଟ୍ୟୁବ୍ channel. ଆଜିର ଭିଡ଼ିଓରେ ବ୍ଲଡ୍ ପ୍ରେସର ସାମାନ୍ୟ ଠାରୁ ଅଧିକ ରହିଲେ ଶରୀରରେ କ'ଣ କ'ଣ ଲକ୍ଷଣ ଦେଖାଯାଏ, ତାହା ବିଷୟରେ ଜାଣିବା। ଆଜିକାଲିର ବିଜି ଲାଇଫଷ୍ଟାଇଲ୍ ହାଇ ବ୍ଲଡ୍ ପ୍ରେସରର ଏକ ମୁଖ୍ୟ କାରଣ। ପ୍ରତ୍ୟେକ ତିନି ଜଣରେ ଜଣକୁ ନିଶ୍ଚୟ ହାଇ ବ୍ଲଡ୍ ପ୍ରେସର ରହିଥାଏ। ହାଇ ବ୍ଲଡ୍ ପ୍ରେସର ଏକ ସାଇଲେଣ୍ଟ କିଲର ଏବଂ ଏହା ଶରୀର ପାଇଁ ବହୁତ କ୍ଷତିକାରକ ଅଟେ। ମୁଖ୍ୟତଃ 10ଟି ଲକ୍ଷଣ ଯଦି ଆପଣଙ୍କ ଶରୀରରେ ଦେଖାଯାଏ, ତେବେ ବ୍ଲଡ୍ ପ୍ରେସର ସାମାନ୍ୟ ଠାରୁ ଅଧିକ ଅଛି ବୋଲି ଜାଣିବେ ଏବଂ ତୁରନ୍ତ ବ୍ଲଡ୍ ପ୍ରେସର ଚେକ୍ କରି ମେଡ଼ିସିନ ବ୍ୟବହାର କରିବେ। ଚାଲନ୍ତୁ ଜାଣିବା 10ଟି ଲକ୍ଷଣ କ'ଣ କ'ଣ ଅଟେ। ସିଭିୟର ହେଡେକ୍ ହାଇ ବ୍ଲଡ୍ ପ୍ରେସରର ଏକ ମୁଖ୍ୟ ଲକ୍ଷଣ। ବ୍ଲଡ୍ ପ୍ରେସର ଯଦି ଆପଣଙ୍କ ଶରୀରରେ ମାତ୍ରାଧିକ ଠାରୁ ଅଧିକ ରହେ, ତେବେ ବ୍ରେନ୍ ଉପରେ ତାର ପ୍ରଭାବ ପଡ଼େ। ସ୍କଲ୍ ଏରିଆ ବର୍ଣ୍ଣିଂ ବା ସ୍କଲ୍ ଏରିଆ ଗରମ ଲାଗିବା ହାଇ ବ୍ଲଡ୍ ପ୍ରେସରର ଏକ ମୁଖ୍ୟ କାରଣ। ହାଲିଆ ବା ଶକ୍ତିହୀନ ଲାଗିବା। ଶରୀରରେ ଏନର୍ଜି ଲେଭେଲ ବହୁତ କମିଯାଇଥାଏ ଏବଂ ହାଲିଆ ପ୍ରାୟତଃ ଲାଗେ। ଅଧିକ ବ୍ଲଡ୍ ପ୍ରେସର ରହିବା ଦ୍ୱାରା ଶରୀରର ରକ୍ତ ସଞ୍ଚାଳନ ପ୍ରକ୍ରିୟା ମଧ୍ୟ ଗଡ଼ବଡ଼ ହୋଇଯାଏ। ଭିଜନ ପ୍ରୋବ୍ଲେମ ବା ଦୃଷ୍ଟିଶକ୍ତି କମିଯିବା। ବ୍ଲଡ୍ ପ୍ରେସର ଶରୀରରେ ଅଧିକ ରହିବା ଦ୍ୱାରା ଆଖିର ଫଙ୍କସନ୍ ଉପରେ ତାର ପ୍ରଭାବ ଆସିଥାଏ। ଆଖି ଝାପ୍ସା ଦେଖାଯିବା ଏବଂ ଆଖିର ପାଖାପାଖି ଏରିଆ ଯନ୍ତ୍ରଣା ହେବାର ଦେଖାଯାଇଥାଏ। ବହୁତ ସମୟରେ ବ୍ଲଡ୍ ପ୍ରେସର ଅଧିକ ରହିବା ଦ୍ୱାରା ଆଖି ଡ୍ୟାମେଜ୍ ମଧ୍ୟ ହୋଇଯାଇଥାଏ। ଶରୀରରେ ବ୍ଲଡ୍ ପ୍ରେସର ଅଧିକ ରହିବା ଦ୍ୱାରା ହାର୍ଟ ଉପରେ ତାର ପ୍ରଭାବ ପଡ଼ିଥାଏ ଏବଂ ଛାତି ଯନ୍ତ୍ରଣା ହାଇ ବ୍ଲଡ୍ ପ୍ରେସରର ଏକ ମୁଖ୍ୟ ଲକ୍ଷଣ ଅଟେ। ଚେଷ୍ଟ ପେନ୍ ହାର୍ଟ ପ୍ରୋବ୍ଲେମର ମଧ୍ୟ ଏକ କାରଣ ହୋଇଥାଏ। ସେଥିପାଇଁ ବ୍ଲଡ୍ ପ୍ରେସର ନିୟନ୍ତ୍ରଣ ରଖିବା ନିହାତି ଆବଶ୍ୟକ। ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ, ଛାତି ଜାମ୍ ଲାଗିବା ଏବଂ ଅଳ୍ପ ରାସ୍ତା ଚାଲିଲେ ଧଇଁ ସଇଁ ହେବା, ଯଦି ଏହି ସବୁ ଲକ୍ଷଣ ଆପଣ ଅନୁଭବ କରନ୍ତି, ତେବେ ନିଶ୍ଚୟ ବ୍ଲଡ୍ ପ୍ରେସର ଚେକ୍ କରନ୍ତୁ। ପରିସ୍ରାର ରଙ୍ଗ ଯଦି ରକ୍ତ କଲର ରହେ, ତେବେ ଶରୀରରେ ବ୍ଲଡ୍ ପ୍ରେସର ଅଧିକ ରହିବାର ବହୁତ ସମ୍ଭାବନା। ବ୍ଲଡ୍ ପ୍ରେସର ଅଧିକ ରହିଲେ କିଡନୀ ଉପରେ ମଧ୍ୟ ତାର ପ୍ରଭାବ ପଡ଼ିଥାଏ। ୟୁରିନରେ ବ୍ଲଡ୍ ଆସିବା କିଡନୀ ଡିଜିଜ୍ ଆରମ୍ଭ ହେବାର ବି ଏକ ସଂକେତ ଅଟେ। ପେନ୍ ଇନ୍ ନେକ୍ ବା ବେକ ଆଖପାଖ ଯନ୍ତ୍ରଣା ହେବା। ଅଧିକ ଦିନ ଧରି ଯଦି ବେକ ଯନ୍ତ୍ରଣା ହୁଏ ଏବଂ ତାହା ସହ ଛାତି ମଧ୍ୟ ଯନ୍ତ୍ରଣା ହୁଏ, ତେବେ ଏହା ହାଇ ବ୍ଲଡ୍ ପ୍ରେସର ହେବାର ଏକ ଲକ୍ଷଣ ଅଟେ। ଏବଂ ହାଇ ବ୍ଲଡ୍ ପ୍ରେସର ଦ୍ୱାରା ହାର୍ଟ ପ୍ରୋବ୍ଲେମ୍ ମଧ୍ୟ ବାହାରିଥାଏ ଏବଂ ହାର୍ଟ ପ୍ରୋବ୍ଲେମ୍ ଦ୍ୱାରା ଚେଷ୍ଟ ପେନ୍ ଏବଂ ବେକ ପେନ୍ ଏକ ମୁଖ୍ୟ କାରଣ ଅଟେ। ରିଜିଡନେସ୍ ବା ବିରକ୍ତ ଲାଗିବା। ଯଦି ବ୍ଲଡ୍ ପ୍ରେସର ଆପଣଙ୍କର ଅଧିକ ରହିଛି, ତେବେ ନିଶ୍ଚୟ ଆପଣ ଅଳ୍ପ କଥାରେ ଚିଡ଼ିବା ଏବଂ କଥା ହେବା ସମୟରେ ଠିକ୍ ଭାବରେ ମନ ନ ରଖିପାରିବା ଏକ ମୁଖ୍ୟ ଲକ୍ଷଣ। ବହୁତ ସମୟ କଥା ହେବାକୁ ମଧ୍ୟ ଇଚ୍ଛା କମ୍ ହୋଇଥାଏ ଏବଂ କୌଣସି ବି କାର୍ଯ୍ୟରେ ବିରକ୍ତ ଅନୁଭବ ହୋଇଥାଏ, ଯଦି ଆପଣଙ୍କର ବ୍ଲଡ୍ ପ୍ରେସର ନିୟନ୍ତ୍ରଣ ଠାରୁ ଅଧିକ ରହିଥାଏ। ଟିନିଟସ୍ ଇନ୍ ଇୟର, କାନରେ ବା କାନରେ ରିଙ୍ଗିଂ ଆବାଜ ଆସିବା। ହାଇ ବ୍ଲଡ୍ ପ୍ରେସର ଦ୍ୱାରା ବହୁତ ଗୁଡ଼ିଏ ନର୍ଭସ୍ ମଧ୍ୟ ଡ୍ୟାମେଜ୍ ହୋଇଯାଇଥାଏ ଏବଂ ବ୍ରେନ୍ରେ ଏହାର ଅଧିକ ପ୍ରଭାବ ପଡ଼ିଥିବା ହେତୁ ବ୍ରେନ୍ରୁ କାନ, ଛାତି, ଆଖି ଏହି ପାଖାପାଖି ଅର୍ଗାନକୁ ମଧ୍ୟ ହାଇ ବ୍ଲଡ୍ ପ୍ରେସର ସମ୍ପୂର୍ଣ୍ଣ ଡ୍ୟାମେଜ୍ କରିଥାଏ। ବ୍ଲିଡ଼ିଂ ଫ୍ରମ୍ ନୋଜ୍ ନାକରୁ ରକ୍ତ ବୋହିବା। ନାକରୁ ରକ୍ତ ବୋହିବା ଗରମରେ ମଧ୍ୟ ଏହି ଲକ୍ଷଣ ଦେଖାଯାଇଥାଏ, କିନ୍ତୁ ବାରମ୍ବାର ଯଦି ନାକରୁ ରକ୍ତ ବାହାରିଥାଏ, ତେବେ ବ୍ଲଡ଼ ପ୍ରେସର ଅଧିକ ହେବାର ଏହା ଏକ ଲକ୍ଷଣ ଅଟେ। ଶରୀରରେ ଯଦି ଏହି 10ଟି ଲକ୍ଷଣ ଦେଖାଯାଏ, ତେବେ ବ୍ଲଡ଼ ପ୍ରେସର ସାମାନ୍ୟ ଠାରୁ ଅଧିକ ଅଛି ବୋଲି ଜଣାପଡ଼େ। ତୁରନ୍ତ ବ୍ଲଡ଼ ପ୍ରେସର ଚେକ୍ କରନ୍ତୁ ଏବଂ ମେଡ଼ିସିନ ବ୍ୟବହାର କରି ନିଜକୁ ସୁସ୍ଥ ରଖନ୍ତୁ। ବ୍ଲଡ଼ ପ୍ରେସର ଯଦି ନିୟନ୍ତ୍ରଣରେ ରହୁନାହିଁ ଏବଂ ସବୁ ସମୟରେ ହାଇ ରହୁଛି, ତେବେ ସ୍କ୍ରିନରେ ଦିଆଯାଇଥିବା ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବା ହେତୁ ଧନ୍ୟବାଦ। ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନିଜକୁ ସ୍ୱାସ୍ଥ୍ୟ ରଖିବା ସହ ସମାଜକୁ ମଧ୍ୟ ସ୍ୱାସ୍ଥ୍ୟ ରଖନ୍ତୁ।